ଜହ୍ନ ତଳେ ପିଲା ମାଙ୍କଡ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ ମାନଙ୍କ ଖୁସି କଲେ ନ ସରେ। ସେମାନଙ୍କ ଭିତରେ ଜଣେ କହିଲା, ଆରେ ଦେଖରେ ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରେ ଜହ୍ନ ବାଛୁ। ପାଣିରେ ପହଞ୍ଚିବା ମାଙ୍କଡଟି କହିଲା, ଆରେ କୁଆଡେ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧେ ସେ ଡରିଗଲା। ଓଦା ଜୁଡୁରୁ ମାଙ୍କଡଟି ଗଛକୁ ଚଢି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲା ବେଳେ କଥା ହେଲେ ନହେଲେ ହୁଏତ ଜହ୍ନ ଶୁଣି ନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କ ହାତ ଧରାଧରି ହୋଇ ଗଛରୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କଲେ ଜହ୍ନ ଧରିବା କାମ। ଏତେବେଳେ ଯାଏ ବୁଢା ମାଙ୍କଡଟିଏ ଗଛରେ ଥାଇ ଏମାନଙ୍କ କାମ ଦେଖୁଥାଏ। ମାଙ୍କଡ ମାନେ ହାତ ଧରାଧରି ହୋଇ ଡାଳରେ ଲଟୁଥିବା ବେଳେ ପ୍ରଥମେ ମାଙ୍କଡଟି ଧରିଥିବା ଡାଳଟି ହଠମଟ କରି ଭାଙ୍ଗିଗଲା। ତାପରେ କଣ ହେଲା? ଆସ ଜାଣିବା କେତୋଟି ନୂଆ ଶବ୍ଦ। ପାଞ୍ଚିଲେ, କୁଦା, ଲଟକିବା, ସ୍ଥିର କରିବା, ଯୋଜନା, ବାରମ୍ବାର, ଜୁରୁବୁରୁ।